ଜୟ ଜଗନ୍ନାଥ, ପ୍ରଣାମ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ। ଯେତେବେଳେ ମାତୃଭାଷା ଆଉ ମାତୃଭୂମିର କଥା ଉଠେ, ସେତେବେଳେ ମନ ମାନସରେ ଉଙ୍କି ମାରନ୍ତି ସେ ମହାନ ପୁରୁଷ, ଓଡ଼ିଆ ଭାଷା ସାହିତ୍ୟର ବରପୁତ୍ର, ସ୍ୱଭାବ କବି ଗଙ୍ଗାଧର ମେହେର। ଆଉ ମନେ ପଡ଼େ ତାଙ୍କ ରଚିତ ପଦ୍ୟାଂଶରୁ ପଦୁଟିଏ, "ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ?" ଆଉଥରେ ପ୍ରଣାମ ସମସ୍ତ ଦର୍ଶକମାନଙ୍କୁ। ଆଜି ଜାନୁଆରୀ 21, ଅର୍ଥାତ୍ ବିଶ୍ୱ ମାତୃଭାଷା ଦିବସ। ମଣିଷଟିଏ ଜନ୍ମ ନେଇଥିବା ସ୍ଥାନରେ ଯେଉଁ ଭାଷା ପ୍ରଚଳିତ ହେଉଥାଏ, ତାକୁ ମାତୃଭାଷା କୁହାଯାଏ। ଯେମିତି ଆମେ ସମସ୍ତେ ଜାଣୁ, ଓଡ଼ିଶା ମାଟିରେ ଆମେ ଜନ୍ମ, ଓଡ଼ିଶାରେ ବଢ଼ିଛେ, ସେଭଳି ଭାବେ ଆମର ଭାଷା ହେଉଛି ଓଡ଼ିଆ। ଓଡ଼ିଆ ଭାଷା ଉଡ୍ର ନାମକ ଏକ ସଂସ୍କୃତ ଶବ୍ଦରୁ ଆସିଛି ଏବଂ ଏହା ଏତେ ମଧୁର, ଏହା କେବଳ ସିଏ ହିଁ ଜାଣେ ଯିଏ ଓଡ଼ିଆ ଭାଷା ସାହିତ୍ୟକୁ ଭଲ ପାଏ। କିନ୍ତୁ ଦୁଃଖର ବିଷୟ, ଆଜିର ଦିନରେ ସବୁକିଛି ବଦଳି ଯାଇଛି। ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ଏଇ ଯେଉଁ ପାଠ, ସେଇଠୁ ଆରମ୍ଭ କରି ଗାଁର ସେଇ ମଫସଲିଆ ଚାଟଶାଳୀରୁ ନିଜକୁ ଗଢ଼ି ତୋଳିବା ଯେଉଁ କଷ୍ଟ ଜର୍ଜରିତ କାହାଣୀ ଲୁଚି ରହିଛି, ସେ କଥା ଆଜିର ଦିନରେ ଏକ ଗପ। ଆଜିକାଲି ସବୁ ବାପା ମାଙ୍କର ସ୍ୱପ୍ନ ତାଙ୍କର ଆଗାମୀ ପିଢ଼ି, ଅର୍ଥାତ୍ ସେମାନଙ୍କର ପୁଅ ଝିଅ ଭବିଷ୍ୟତରେ ଏକ ଇଂରାଜିଆ ମଣିଷଟିଏ ହେଉ, ଡାକ୍ତରଟିଏ ହେଉ, ଇଞ୍ଜିନିୟରଟିଏ ହେଉ, କଲେକ୍ଟରଟିଏ ହେଉ ଏବଂ ବିଦେଶ ଯାଉ। ତ ସେଇଥିପାଇଁ ଓଡ଼ିଆ ଭାଷାରେ ଡୋରି ବାନ୍ଧି ଫିରିଙ୍ଗି ଭାଷାକୁ ସମସ୍ତେ ଆପଣେଇବାକୁ ଆମେ ବାଧ୍ୟ କରୁଛୁ ପିଲାମାନଙ୍କୁ। ଆଉ ଏସବୁ ହେଉଛି କେବଳ ଆଜିକାଲିର ଶିକ୍ଷା ବ୍ୟବସ୍ଥାର ପ୍ରଭାବ, ଯେଉଁ ଶିକ୍ଷା ଯେ କେବଳ ସହରାଭିମୁଖୀ ନୁହେଁ, ବରଂ ଏକ ଅତ୍ୟାଧୁନିକ ଶିକ୍ଷା। କେତେବେଳେ କେମିତି ଆମେ ସନ୍ଧ୍ୟାରେ ଧୋଇ ହେଇ ଯେତେବେଳେ ଠାକୁର ଘରେ "ଆହେ ଦୟାମୟ ବିଶ୍ୱ ବିହାରୀ" ପ୍ରାର୍ଥନା ପଢ଼ିଲା ବେଳେ ପିଲା ଆମର "Oh my God, I offer you today" ଭଳି ଇଂରାଜୀ ପ୍ରାର୍ଥନା ଗାଇବାରେ ବ୍ୟସ୍ତ। ଏହା ହେଉଛି ଆଜିର ବାସ୍ତବତା। ଏବେ ସମୟ ଆସିଛି ଆଧୁନିକ ଶିକ୍ଷା ବ୍ୟବସ୍ଥାର ସଂସ୍କାର ଆଣିବାର, ଯାହାକି ଶିକ୍ଷକ, ଅଭିଭାବକ ଏବଂ ଆମ ସମସ୍ତଙ୍କର ପ୍ରାଧାନ୍ୟ ଦାୟିତ୍ୱ ଏହାକୁ ସଂସ୍କାର ଆଣିବାର। ଦୁଃଖ ଲାଗେ, ଆଜି ଏମିତି ସମୟ ଆସି ପହଞ୍ଚିଛି, ଯେଉଁ ଓଡ଼ିଶାରେ ଆମର ଜନ୍ମ, ଯେଉଁ ଓଡ଼ିଶାରେ ଆମେ ବଢ଼ିଛେ ଏବଂ ଯେଉଁ ଓଡ଼ିଆ ଭାଷା ଆମେ ଶିଖିଛେ, ସେଇ ଭାଷାକୁ ଆଗକୁ ଯିବାକୁ ଯାଇ ସରକାରଙ୍କ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଉଛି ଯେ ଓଡ଼ିଆ ଭାଷା ବ୍ୟବହାର କରନ୍ତୁ, ଯାହାକି ପ୍ରକୃତରେ ଏକ ନିନ୍ଦନୀୟ ଆଉ ହାସ୍ୟାସ୍ପଦ। ଯେଉଁ ମାତୃଭାଷା ଆମର ସମ୍ବଳ ଓ ଯାହା ଆମର ପରିଚୟ, ସେଇ ମାତୃଭାଷା ପାଇଁ ଆଜି ଆମେ ସଂଘର୍ଷ କରିବାକୁ ପଡୁଛି ଆମକୁ। ଯାହା ବି ହେଉ, ଶେଷରେ ପୁଣି ଥରେ ସେଇ ମହାନ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚିତ ଗୋଟିଏ ପଦ, "ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତି ଯୋଗକ୍ଷମ। ଉଚ୍ଚ ଭାଷୀ ଲୋକେ ତାକୁ ନୀଚ ଗଣି ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ।" ତାହେଲେ ଆସନ୍ତୁ, ଆଜି ଏହି ବିଶ୍ୱ ମାତୃଭାଷା ଦିବସରେ ସମସ୍ତେ ଶପଥ ନେବା। ଆସନ୍ତା କାଲିଠାରୁ ସମସ୍ତେ ଓଡ଼ିଆରେ କଥା ହେବା, ଓଡ଼ିଆରେ ଲେଖିବା, ଓଡ଼ିଆର ପ୍ରଚାର ପ୍ରସାର କରିବା ଏବଂ ଓଡ଼ିଆ ଖବରକାଗଜ ପଢ଼ିବା। ଓଡ଼ିଆରେ ସବୁକିଛି, ଓଡ଼ିଆରେ ଆମେ ଓଡ଼ିଆ, ଓଡ଼ିଆ, ଓଡ଼ିଆ। ନିଜେ ଆମେ ଓଡ଼ିଆ ଏବଂ ଓଡ଼ିଆ ଭାଷାକୁ ଭଲ ପାଇବା ଏବଂ ଓଡ଼ିଶାକୁ ଭଲ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।